ସ୍ୱଚ୍ଛ ବିକାଶର ସତ ନମୁନା ବ୍ରାହ୍ମଣ ଛରିଲୋ ଗାଁ। ଘର ହେଉ କି ରାସ୍ତା ପାର୍ଶ୍ୱ, ଯୁଆଡ଼େ ଚାହିଁଲେ ଆଖିରେ ପଡ଼ିବ ପାଣି ପାଇପ ଟ୍ୟାପ। କିନ୍ତୁ ଏବେ ବି ପାଣି ପାଇ ଡହଳ ବିକଳ ହେଉଛନ୍ତି ଲୋକେ। ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂର କଟକ ସଦର ନିଆଳି ନିର୍ବାଚନ ମଣ୍ଡଳୀର ଏହି ଦୃଶ୍ୟ ରାଜ୍ୟରେ 25 ବର୍ଷ ସ୍ଥିର ବିଜେଡି ସରକାରର ପୋଲ ଖୋଲିଛି। ଦୁର୍ନୀତିଗ୍ରସ୍ତ ନେତା ବାରଙ୍ଗ ବ୍ଲକ କୁରଙ୍ଗ ପ୍ରଧାନ ପଞ୍ଚାୟତର ବ୍ରାହ୍ମଣ ଝରିଲୋ ଗାଁକୁ ଦୁର୍ନୀତିର ଗଡ଼ ସଜାଇ ଦେଇଛନ୍ତି। ଏପରିକି ହରିଶ୍ଚନ୍ଦ୍ର ଯୋଜନାରେ ବି ଗରିବ ଲୋକଙ୍କ ଟଙ୍କା ହଡ଼ପ କରୁଛନ୍ତି ନେତା ଓ ଅଧିକାରୀ। ମାସେ ପରେ ବି ମୃତକଙ୍କ ପରିବାରକୁ ସରକାରୀ ସହାୟତା ମିଳିପାରୁନାହିଁ। ଟୋଟାଲି ଏଥିରେ ପାଣି ଆରମ୍ଭରୁ ହିଁ ପାଣି ଆସୁନି, ଟୋଟାଲି ପାଣି କମ୍ପ୍ଲେନ୍ କରୁଛୁ, ଟୋଟାଲି ଆସୁନାହାନ୍ତି କି ଶୁଣୁନାହାନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି ଏମିତି କରିଦେବୁ ସେମିତି କରିଦେବୁ, ଟୋଟାଲି ଆସୁ ହିଁ ନାହାନ୍ତି କି ଦୁଃଖ ବି ବୁଝୁନାହାନ୍ତି। ଆଉ ଏବେ ମୋ ସ୍ୱାମୀ ଚାଲିଗଲେ, ଆଉ ହରିଶ୍ଚନ୍ଦ୍ର ଯୋଜନା ଯେଉଁଟା ସେଇଟା ପଇସାଟା ଏପର୍ଯ୍ୟନ୍ତ ମିଳିନି। ପଇସାଟା କହିଲେ ଆସିଲେ ଡେଟ୍ ପଳେଇ ଆସିଥିଲେ, କହିଲେ ଆଉ ମିଳିବ ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା। ମାସେ ଦେଢ଼ ମାସ ହେଇଗଲାଣି ଏପର୍ଯ୍ୟନ୍ତ ବି ମିଳିନି ପଇସା। ପାଣି ଦେବା ନାଁରେ ଭୂଆଁ ବୁଲାଇଛନ୍ତି ବିଜେଡି ସରକାର। ଗାଁର କୁଶକଣ୍ଟା, ବୈଷ୍ଣମ, କିଆ ପୋଖରୀ, ବାଜିପାଟଣା ଓ ଜମ୍ଫପାଟଣା ସାହିରେ ସମାନ ଦୁର୍ଦ୍ଦଶା। ଟ୍ୟାପ ଲଗାଇ ପାଇପ ବିଛାଇ ମିଛ ଜଳ ଯୋଗାଣର ଡିଣ୍ଡିମ ପିଟୁଛନ୍ତି ସରକାର। ବ୍ୟାପକ ପିସି କାରବାର କରି ନେତା, ଅଧିକାରୀ ଓ ଠିକାଦାର ମାଲାମାଲ ହୋଇଛନ୍ତି। ଏପଟେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ମାସକୁ ମାସ ବିଲ୍ ଭରୁଥିଲେ ବି ଅନ୍ଧାରରେ ଗ୍ରାମବାସୀ। ଡିମ୍ ଲାଇଟ୍ ଯୋଗୁଁ ପିଲା ପାଠ ପଢିପାରୁ ନାହାନ୍ତି। ପହଞ୍ଚେଇଲେ କଣ ହବ, ପାଣି ଆସୁନାହିଁ, ପାଇପ ପକେଇଛନ୍ତି, ଟ୍ୟାପ ଲଗେଇଛନ୍ତି, ପାଣି ଟୋଟାଲି ଆସୁନି। ତାଙ୍କର ମଟର ଅଛି, ସେ ମଟର ଲଗେଇବେ, ଆମର ତ ମଟର ନାହିଁ, ଆମେ ମଟର କେଉଁଠି ଲଗେଇବୁ, କିଛି ସୁବିଧା ନାହିଁ। ଘରେ ଘରେ ଲାଗିଛି ଟ୍ୟାପ, ସାର ଭାଙ୍ଗି ସବୁ ପଡ଼ିଛି, ପାଣି କେଉଁଠି ଆସୁନି। 5 ବର୍ଷ ହେଲାଣି ଟୋଟାଲ ପାଣି ଆସୁନି, ଖାଲି ନାଁକୁ ରହିଛି, ଏମିତି ଅନେକ ଘରେ ରହିଛି, ମୋ ନିଜ ଘରେ ସେ 3ଟା ଟ୍ୟାପ ଲାଗି ଟୋଟାଲ ପାଣି ଆସୁନି, କିନ୍ତୁ ସମସ୍ତଙ୍କ ଘରେ ଲାଗିଛି। ଏପଟେ ଆମର 25-30 ଘର ଅଛନ୍ତି। ନାଇଁ ନାଇଁ, ଖାଲି ଟିକେ ନା ରିପ୍ୟାରିଙ୍ଗ ଥରେ କରି ଯାଇଥିଲେ, ସେତିକି ଆଉ ନାଇଁ ଆସୁନି, ଖାଲି ନାଁ ଖାଲି ଆଉ ଟ୍ୟାପଟା ଲଗେଇଦେଲେ, କ୍ୟାପଟା ଲଗେଇଦେଲେ ଟିକେ ନା ପାଣି ଚଲେଇଦେବ, ଟୋଟାଲ ଆସିବନି। ଗୋଟେ ଟ୍ୟୁବଲ ଆମେ ଗାଁ ସାରା ଲୋକ ପିଉଛେ, ଗୋଟେ ଟ୍ୟୁବଲ ଆଉ ନାହିଁ, ଆଇରନ୍ ସେତେ ସାରା ଆଇରନ୍ ଡଣ୍ଡିସ ଫଣ୍ଡିସ ହେଇଛି, ଆକ୍ରାନ୍ତ ହେଉଛନ୍ତି ଲୋକ। ପାଣି ନାହିଁ, ବିଜୁଳି ନାହିଁ, କି ପକ୍କା ଘର ନାହିଁ, କିନ୍ତୁ ନିର୍ବାଚନ ଆସିଲେ ନେତା ବିକାଶର ପ୍ରଚାର କରିବାକୁ ଗାଁକୁ ଆସନ୍ତି। ବ୍ରାହ୍ମଣ ଝରିଲୋ ଗାଁର ଖଟିକିଆ ଲୋକଙ୍କ ଉପରେ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନଜର ପଡ଼େନି। ଅତିଷ୍ଠ ଜନତା ଏଥର ନିର୍ବାଚନରେ ଦୁର୍ନୀତିର ଜବାବ ଦେବାକୁ ନେଇଛନ୍ତି ନିଷ୍ପତ୍ତି। କଟକରୁ ଅମିତ ପରିଜାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।